ପାର୍ବଣ ଋତୁରେ ଉତ୍ସବମୁଖର ହୋଇପଡ଼ିଛି ଗାଁଠୁ ସହର। ସାଜସଜାରେ ସଜେଇ ହୋଇ ବିରାଜମାନ ହୋଇଛନ୍ତି ଅନ୍ନଦାତ୍ରୀ ମା' ଗଜଲକ୍ଷ୍ମୀ। ଘଣ୍ଟ ଝାଞ୍ଜରେ କମ୍ପୁଛି ଗାଁଦାଣ୍ଡ, ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ଗ୍ରାମ ପଞ୍ଚାୟତର ବଢ଼ିଆ ଗ୍ରାମରେ ଥିବା ଅନ୍ନଦାତ୍ରୀ ମା' ଗଜଲକ୍ଷ୍ମୀଙ୍କ ପୀଠରେ। ତେବେ ମଧ୍ୟାହ୍ନ ସମୟରେ କମିଟିର ସଭ୍ୟ ସଭ୍ୟାମାନେ କଳସ ଶୋଭାଯାତ୍ରା କରି ପୀଠରେ ପହଞ୍ଚିବା ପରେ ମାଆଙ୍କର ଘଟପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର, ସ୍ନାନ ଓ ଅଗ୍ନିସ୍ଥାପନ କରି ମାଆଙ୍କର ଚକ୍ଷୁଦାନ ଉପଚାର କରାଯାଏ ବୋଲି ପୂଜକମାନେ ପ୍ରକାଶ କରିଛନ୍ତି। ଆମର ବହୁତ ଆଡ଼ମ୍ବରେ ପୂଜା ହୁଏ, କରୋନା ସକାଶେ 2 ବର୍ଷ ଆମର ନିରାମର ଭାବରେ ପୂଜା ହୋଇଥିଲା। ଏ ବର୍ଷ 3 ଦିନ ଧରି ପୂଜା ହେଉଛି, ଆଜି ପୂର୍ଣ୍ଣିମା ହେଉଛି। ବହୁତ ଲୋକ ବହୁତ ଗାଁକୁ ଆସି ସେଟା ମାଆଙ୍କ ଦର୍ଶନ ଲାଭ କରୁଛନ୍ତି। ମୋ ମାଆଙ୍କ ସାଥିରେ ପ୍ରାର୍ଥନା କରିକି ଗାଁର ଉନ୍ନତି ସହିତ ଦେଶର ମଙ୍ଗଳ। ଆଜିକୁ 10 ବର୍ଷ ପରେ ହେଲେ 1 ବର୍ଷ କହିଲାଣି। ମାଆଙ୍କର ପ୍ରଥମ ଦିନରେ ମାଆଙ୍କର ଘଟଯାତ୍ରା କରାଯାଏ, ମାଆଙ୍କର ଅଧିବାସ କର୍ମ କରାଯାଏ। ଅଧିବାସ ପରେ ମାଆଙ୍କୁ କିଛି ହୁମାହତି କରାଯାଇ ମାଆଙ୍କୁ ରଖାଯାଏ। ଦ୍ୱିତୀୟ ଦିବସରେ ମାଆଙ୍କୁ ପ୍ରଥମ ସିନ୍ଦୁର ସକାଳୁ ସୂର୍ଯ୍ୟପୂଜା କରାଯାଏ, ତାପରେ ମାଆଙ୍କ ସନ୍ଧ୍ୟାରେ ଆହୁତି କରାଯାଏ। ତାପରେ ତୃତୀୟ ଦିନ ମାଆଙ୍କର ପୂର୍ଣ୍ଣାହତି, ପୂର୍ଣ୍ଣ ଆଳତି, ପୂର୍ଣ୍ଣ ପୁଷ୍ପ ଅର୍ପଣ କରାଯାଏ। ଭକ୍ତମାନଙ୍କର ସହିତ ଗ୍ରାମର କଲ୍ୟାଣ ପାଇଁ ପିଲାମାନଙ୍କର ସଂଗଠନ ଉଠିତ ହେଉ ଓ ସଂଗଠିତ ହେଉ, ଏହି ମା ଏତିକି ମାଆଙ୍କର। ଏହି ପୂଜା ଦୀର୍ଘ 11 ବର୍ଷ ଧରି ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା ହେଉଥିବା ବେଳେ ମାଆଙ୍କର ପୂଜା ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ 2 ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ହୋଇପାରିନଥିଲେ ବିଭିନ୍ନ ପୂଜାପୀଠରେ। ଏ ବର୍ଷ ମାଆଙ୍କର ପୂଜା 3 ଦିନ ଧରି ଯଥାବିଧିରେ ଚାଲିଛି। ପ୍ରତ୍ୟେକ ମାଆଙ୍କର ଉପଚାର ପୂଜା ସହ ନାନାବିଧ ଭୋଗ ପ୍ରସ୍ତୁତ କରାଯାଇ ମାଆଙ୍କୁ ଅର୍ପଣ କରାଯାଉଛି। ଏହି ପୀଠରେ ଖଇ, ନଡ଼ିଆ, ରସଗୋଲା, କଦଳୀ ଆଦି ବିଭିନ୍ନ ପ୍ରକାର ଭୋଗ କରାଯାଇ ଶ୍ରଦ୍ଧାଳୁ ଏବଂ ପିଲାମାନଙ୍କୁ ବଣ୍ଟନ କରାଯାଇଥାଏ। ମାଆଙ୍କର ପୂର୍ଣ୍ଣାହୁତି ପୂର୍ବଦିନ 108 ଦୀପ ପ୍ରଜ୍ୱଳନ କରାଯାଏ ଏବଂ ମାଆଙ୍କର ପୂର୍ଣ୍ଣାହୁତି ଦିନ ପୁଷ୍ପାଞ୍ଜଳି ସହ ଚରୁବର୍ଣ୍ଣ ମାଆଙ୍କୁ ଲଗାଯାଇଥାଏ। ଏହି ପୂଜା ମଣ୍ଡପରେ ଗ୍ରାମ୍ୟ ମୁଖ୍ୟ ପୂଜକ ଅଭୟ ନନା, ଦୀପକ ନନା, ବିଶ୍ୱନାଥ ନନା, ପ୍ରକାଶ ନନା, କର୍ତ୍ତା କ୍ଷୀରୋଦ ବେହେରା, କମିଟିର ସଭ୍ୟ ସିଲୁ ମାଝି, ନିର୍ମଳ ଦଳାଇ, ପ୍ରଣବ ମହାପାତ୍ର, ଅଭୟ ପରିଡ଼ା, ସୁବାସ ରାଉତ, ସୋନିକାନ୍ତ ମଲ୍ଲିକ, ଚିତ୍ତରଞ୍ଜନ ବେହେରା, ପ୍ରସନ୍ନ ପରିଡ଼ା, ମନୋରଞ୍ଜନ ବେହେରା, ସ୍ୱର୍ଗତ ସାମଲ, ଶଙ୍କର ମାଝି, ଟୁଲୁ ମାଝି, ନୀଲୁ ମାଝି, ପ୍ରୀତିରଞ୍ଜନ ମାଝି ପ୍ରମୁଖ ପ୍ରତ୍ୟକ୍ଷ ପରିଚାଳନାରେ ସହଯୋଗ କରିଥିଲେ। ଜକଜକମରେ ପୂଜା ଆଡ଼ମ୍ବର ସହିତ କରାଯାଉଛି। ବହୁ ବର୍ଷ ଆସିକରି ମାଆଙ୍କ ଦର୍ଶନ କରୁଛନ୍ତି ଆଉ ମାଆଙ୍କର ଆଜି ପୂର୍ଣ୍ଣ ଅଛି। ପୂର୍ଣ୍ଣ ଅବସରରେ ଆମର ପ୍ରସାଦ ସେବନ କରାଯାଉଛି। ପୂଜା ଆଜିକି ଦୀର୍ଘ 11 ବର୍ଷ ହୋଇଗଲା। ଶାନ୍ତି ଶୃଙ୍ଖଳାର ସହ ଲକ୍ଷ୍ମୀ ପୂଜା ଆମର ହୋଇଚାଲିଛି ଶିବରିଆ ଗ୍ରାମର। ମଝିରେ 2 ବର୍ଷ ଲକଡାଉନ୍ ଥିବାରୁ ଆମ ପୂଜା ଟିକେ ଇଏ ହେଇଥିଲା, ତଥାପି ଆମ ଗଭର୍ଣ୍ଣମେଣ୍ଟ ଅନୁସାରେ ରେଗୁଲେସନ୍ ଅନୁସାରେ ଆମର ମାସ୍କ ଭଲ ମନ୍ଦ ୟୁଜ୍ କରି ଆମେ ପୂଜା ଚଲେଇଥିଲୁ ଆଉ ଏବେ ବି ଚାଲିଛି, ଆଗକୁ ମଧ୍ୟ ଜାରି ରହିବ। ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।